হ্যালো, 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 ହଁ ବର୍ତ୍ତମାନ ଆପଣ ମୁଁ କଲେକ୍ଟ୍ରେଟ୍ ଏଇଠୁ ଗଞ୍ଜାମରୁ କହୁଥିଲେ। ଆପଣ ବର୍ତ୍ତମାନ ଏମକେସିସିରେ ଅଛନ୍ତି? ନାଇଁ, ଘରକୁ ପଳା ଆସିଲେଣି। ଡିସଚାର୍ଜ ହେଇଗଲେ? ହଁ, କେବେ ହେଲେ? 18 ତାରିଖରେ ବୋଧେ। 18 ତାରିଖ? ଠିକ୍ ଅଛି। ବର୍ତ୍ତମାନ ଦେହ ଭଲ ଅଛି? ନାଇଁ ସାର୍, ଭାଇ ପୁରା ଡେଡ୍ ହେଇଗଲା। ଯେ ଅକ୍ସିଜେନ୍ ଅକ୍ସିଜେନ୍ ସପ୍ଲାଇ ଲେଟ୍ ହେଇଗଲା ଅଧଘଣ୍ଟାଟି। ଓହୋ, ଡେଥ୍ ହେଇଗଲେ? ହଁ, ସେଦିନ ପୁରା ଅକ୍ସିଜେନ୍ ସପ୍ଲାଇ 6:30 ଅଧେ ବେଳୁ ଅକ୍ସିଜେନ୍ ସରିଗଲା। ସେ ଆଟେଣ୍ଡାଣ୍ଟ ନଥିଲେ, ସେ ଡକ୍ଟର ଡାକିଲାରେ ଆଟେଣ୍ଡାଣ୍ଟ ଥାଏ, ତଳୁ ରିଲିଫ୍ ଆଇଲାରୁ 20-25 ମିନିଟ୍ ଲେଟ୍ ହେଇଗଲା ଅକ୍ସିଜେନ୍, ସେ ଡେଡ୍ ହେଇଗଲେ ସଡନ୍। ଓହୋ, 18 ତାରିଖ ଡେଥ୍ ହେଇଗଲେ? ହଁ, ଓହୋ, ବହୁତ ଅକ୍ସିଜେନ୍ ସପ୍ଲାଇରେ ବହୁତ ଲେଟ୍ ହେଇଯାଉଛି, ବହୁତ ମିସ୍ୟୁଜ୍ କରୁଛନ୍ତି ଅକ୍ସିଜେନ୍ ସପ୍ଲାଇ ବନ୍ଧ। ରାତିରେ କିଏ ଆଟେଣ୍ଡାଣ୍ଟ ରହୁନାହାନ୍ତି, ଏ ରୁମ୍ରେ କହି ସେ ରୁମ୍ରେ ଥାଉଛନ୍ତି, କାହାକୁ ଡାକିଲାରୁ କାହାକୁ ମାନେ ସେ ଆଟେଣ୍ଡାଣ୍ଟ ମାନେ ଠିକ୍ ନାହିଁ, ହଁ ହଁ ଏମିତି ହେଉଛି।